ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରୁ 20କୁ ବୃଦ୍ଧି ଘଟିଛି। କାଲି ଗୋଟିଏ ଦିନରେ 15 ଜଣ COVID-19ରେ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପୂର୍ବରୁ 5 ଜଣ ଏବଂ କାଲି 15 ଜଣଙ୍କୁ ମିଶାଇ 20 ଜଣଙ୍କଠାରେ COVID-19 ପଜିଟିଭ୍ ଚିହ୍ନଟ ହୋଇଛି। କାଲି ସନ୍ଧ୍ୟା ସୁଦ୍ଧା ଖବର ଥିଲା ବୋମିଖାଲରୁ 3 ଜଣଙ୍କୁ ମିଶାଇ ମୋଟ 9 ଜଣ ଓଡ଼ିଶାରେ ଆକ୍ରାନ୍ତ ଥିଲେ। ବର୍ତ୍ତମାନର ଖବର ଅନୁଯାୟୀ ଏହି ସଂଖ୍ୟା 20ରେ ପହଞ୍ଚିଛି। ଗୋଟିଏ ଦିନରେ 15 ଜଣ ବ୍ୟକ୍ତିଙ୍କଠାରୁ COVID-19 ପଜିଟିଭ୍ ମିଳିଛି। 15 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱର ସୂର୍ଯ୍ୟନଗରର ଆକ୍ରାନ୍ତ ପ୍ରଦୀପ୍ତ ଦଳ ବେହେରାଙ୍କ ଦ୍ୱାରା 7 ଜଣ ସଂକ୍ରମିତ ହୋଇଛନ୍ତି। ଯେଉଁମାନେ ପ୍ରଦୀପ୍ତଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି ସେମାନେ ହେଲେ ତାଙ୍କ ସ୍ତ୍ରୀ, ଝିଅ ଏବଂ ପଡ଼ୋଶୀ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ବୋମିଖାଲରୁ 3 ଜଣ, କଟକରୁ 1 ଜଣ, ପୁରୀରୁ 1 ଜଣ, ଯାଜପୁରରୁ 1 ଜଣ, ଭଦ୍ରକରୁ 2 ଜଣ ଏବଂ 7 ଜଣ ସୂର୍ଯ୍ୟନଗରକୁ ମିଶାଇ ମୋଟ କାଲି 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ 20 ଜଣ କରୋନା ସଂକ୍ରମିତ ବ୍ୟକ୍ତି ରାଜ୍ୟରେ ଚିହ୍ନଟ ହୋଇସାରିଥିବା ବେଳେ ଏମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।